ସାରୁ କାଟିବା ପୂର୍ବରୁ ତାକୁ ଲୁଣ ପାଣିରେ 10 ମିନିଟ୍ ପକାନ୍ତୁ। ଦେଖିବେ ହାତ ଆଉ କୁଣ୍ଡେଇ ହେବ ନାହିଁ। ଅରଖ ଗଛ ଘର ପାଖରେ ରହିଲେ ଶୁଭ, ତାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ଗାଧୋଇବା ପରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଆଳୁ ଏବଂ ପିଆଜକୁ ଏକା ସାଥିରେ ରଖନ୍ତୁ ନାହିଁ, ଏହାଦ୍ୱାରା ଆଳୁ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। କଲରାରୁ ପିତା ଅଂଶ ଦୂର କରିବା ପାଇଁ ତାକୁ କାଟିକି ଲୁଣ ଲଗାଇକି ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ କଲରା ବେଶୀ ପିତା ଲାଗିବ ନାହିଁ। ଆପଣ ଯଦି କଲରା ଭଜା କରିବେ କି ପୋତା କରିବେ, ତାକୁ କାଟିକି ଟିକେ ସମୟ କି ଲୁଣ ଗୋଳେଇକି ରଖିଦିଅନ୍ତୁ। ତାପରେ ଦେଖିବେ ସେଥିରୁ ତା'ର ପିତା ପାଣି ସବୁ ବାହାରିଯିବ, ତାକୁ କାଢ଼ିଦେବେ। ତାପରେ ତାକୁ ତରକାରୀ କରିବେ, ବେଶୀ ପିତା ଲାଗିବନି। ପନିରକୁ ତେଲରେ ନ ଭାଜି ଗରମ ପାଣିରେ କିଛି ସମୟ ପକାଇ ଦିଅନ୍ତୁ। ଦେଖିବେ ପନିର ବହୁତ ନରମ ହୋଇଯିବ। ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିବେ ତ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। କଞ୍ଚା ଲଙ୍କା ଯେଉଁ ତା'ର ବୁଙ୍ଖିକୁ ଭାଙ୍ଗିକି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ତାହା ନଷ୍ଟ ହୋଇନଥାଏ। ଘର କଡ଼ରେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଣୀ ବସା ଘର ଭିତରେ ରଖନ୍ତୁ ନାହିଁ। ନଡ଼ିଆରେ ବାହାରୁଥିବା ଗଜାକୁ ଖାଆନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦିଅନ୍ତୁ ନାହିଁ। ଶୋଇବା ଖଟ ବା ପଲଙ୍କ ପାଖରେ ଜତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରିକି ବାହାରିଲେ ତ ଶୁଭ ହୋଇଥାଏ, ଆଉ ନାଲି ପିମ୍ପୁଡ଼ି ଯଦି ବାହାରିଲେ ଅଶୁଭ ହୋଇଥାଏ। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ମାଛ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ ଯେଉଁ ଉତୁରିକି ତଳେ ଯଦି ପଡ଼ିଯିବ ତାହେଲେ ଏହା ଅଶୁଭ ହୋଇଥାଏ। କ୍ଷୀର ଉତୁରିଲେ ଯଦି ଆପଣ ଯଦି ଗରମ କରୁଛନ୍ତି ଉପରକୁ ଉତୁରି ଆସିଲା, ସେଇଟା ଆପଣଙ୍କ ପାଇଁ ଶୁଭ। ଯଦି କ୍ଷୀର ଉତୁରିକି ପାତ୍ରରୁ ତଳେ ପଡ଼ିଗଲା ତ ତାହା ଅଶୁଭ ହୋଇଥାଏ। ଲିମ୍ବ ଗଛ କେବେ ବି ହାଣନ୍ତୁ ନାହିଁ। ଲିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। ଯଦି ଲିମ୍ବ ଗଛକୁ କାଟିବେନି କି ତା କାଠ ବି କେବେ ବି ତାକୁ ଜାଳେଣୀ ରୂପେ ବ୍ୟବହାର କରିବେନି। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଓ ଘରରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରିକି ରଖିବା କଥା। ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ଯେ ମଙ୍ଗଳ ଗ୍ରହ ତାଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଭୂମି ଉପରେ ଆସନ ପାରିକି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ବାପା ମାଙ୍କ ପାଖରେ କେବେ ମିଛ କୁହନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସତ କଥା ନିଜର ସ୍ତ୍ରୀକୁ କୁହନ୍ତୁ ନାହିଁ। ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ବହୁତ ଦରକାର କଥା, ସେଇ ସତ କଥାଟାକୁ କେବେ ସ୍ତ୍ରୀଙ୍କ ପାଖରେ କୁହନ୍ତୁ ନାହିଁ। ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି 2ଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଜୋତା ଯଦି ଚୋରି ହେଲା ତାହେଲେ ସେ ଆହୁରି ବହୁତ ଶୁଭ ହୋଇଥାଏ। ଯାଆଁଳା କଦଳୀ ଶିବଲିଙ୍ଗରେ ଘର୍ଷଣ କଲେ ଶୁଭ ଫଳ ମିଳିଥାଏ। ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇକି ରଖିଲେ ଶୁଭ ହୋଇଥାଏ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ। ଆପଣ ଏଇ ସୁନାକୁ ବାମ ହାତରେ ପିନ୍ଧନ୍ତି ମାନେ ଆପଣ ଯିଏ ସ୍ତ୍ରୀ ଲୋକ ସୁନା ଚୁଡ଼ି ପିନ୍ଧୁଛନ୍ତି ତ ସେମାନେ ତ 2ଟା ହାତରେ ପିନ୍ଧିବେ ନା, ତ ସେଟାକୁ ଧରାଯିବନି। ଆପଣ ଯିଏ ମୁଦି ପିନ୍ଧୁଛନ୍ତି କି ସ୍ତ୍ରୀ ଲୋକ ହୁଅନ୍ତି ପୁରୁଷ ଲୋକ, ଆପଣ ବାମ ହାତରେ ତାକୁ ପିନ୍ଧିବେନି, ଡାହାଣ ହାତରେ ପିନ୍ଧିବେ। ଆଉ ସୁନା ମୁଦି ଆପଣ ଯେ ମୁଦି ଡାହାଣ ହାତରେ ପିନ୍ଧିକି କାହାକୁ କିଛି ଯଦି ଆପଣ ଦାନ ଦେଉଛନ୍ତି କି ଭିକାରୀ ଆସିଲେ ତାକୁ ଆପଣ କିଛି ଦେଉଛନ୍ତି ଦାନରେ, କି ପୂଜାରେ ବ୍ରାହ୍ମଣମାନଙ୍କୁ ଆପଣ ଯଦି କିଛି ଦାନ ଦକ୍ଷିଣା ଦେଉଛନ୍ତି, ତାହେଲେ ଆପଣ ଡାହାଣ ହାତରେ ମୁଦି ପିନ୍ଧିକି ଦେଲେ ତାହାର ବହୁତ ପୁଣ୍ୟ ମିଳିଥାଏ। ଅଟାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଅଟାରେ କିଛି ଲୁଣ ପକାଇକି ଏକ ଏୟାରଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଚାଉଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ଚାଉଳ ଡବାରେ ଲବଙ୍ଗକୁ ପକାଇ ରଖନ୍ତୁ। ଚାଉଳରେ ପୋକ ଲାଗିବ ନାହିଁ।
ଏବଂ ଚାଉଳକୁ ଏକ ଏୟାରଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇକି ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ରଖିକି ଧୋଇ ଦିଅନ୍ତୁ। ବର୍ଣ୍ଣର ପୁରା ସଫା ହେଇଯିବ। ଭାତ ଗଟି ଗଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଟିକେ ଲେମ୍ବୁ ରସ ପକାଇବା ଉଚିତ। ଦେଖି ଭାତ ପୁରା ଗୋଟା ଗୋଟା ହେବ। ଖରା ଦିନରେ ତରକାରୀ ନଷ୍ଟ ନ ହେବା ପାଇଁ ତରକାରୀକୁ ଏକ ପାତ୍ରରେ ରଖି ଅନ୍ୟ ଏକ ପାତ୍ରରେ ପାଣି କିଛି ରଖିକି ତରକାରୀ ରଖିଥିବା ପାତ୍ରଟିକୁ ସେଇ ପାଣି ପାତ୍ର ଉପରେ ରଖିଦିଅନ୍ତୁ। ତରକାରୀ ଜଲ୍ଦି ବାସ୍ନା ହେବନି କି ଖରାପ ହେଇଯାଏ, ବାସି ହେଇଯାଇ ହେବନି। ସକାଳୁ ଉଠିବା ପରେ ଅଧୁଆ ମୁହଁରେ 1 ଗ୍ଲାସ୍ ପାଣି ପିଇବା ଉଚିତ। ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟର ମଙ୍ଗଳ ହୁଏ ତାହା ପାପ ନୁହେଁ, ପୁଣ୍ୟ ଅଟେ। ଘରର ସାମ୍ନାରେ ପଥର ଜମା କରିକି ରଖନ୍ତୁ ନାହିଁ। କଣ୍ଟା ରଖୁଥିବା ଏବଂ କ୍ଷୀର ବାହାରୁଥିବା ଗଛ ଘର ସାମ୍ନାରେ କି ଘର ବାଡ଼ିରେ ରଖନ୍ତୁ ନାହିଁ। ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈ ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୁଏ। 10 ଆଣରେ ଲୁଣ ପକାଇକି ରଖିଲେ ଆଣ ଜଲ୍ଦି ଖଟା ହୋଇଯାଏ। ତରକାରୀ ଅତ୍ୟଧିକ ରାଗ ହୋଇଗଲେ ଗ୍ୟାସ୍ ବନ୍ଦ କରି ତରକାରୀକୁ ଥଣ୍ଡା କରିସାରିବା ପରେ ସେଥିରେ ଦହି, କ୍ଷୀର କିମ୍ବା କୁକିଂ କ୍ରିମ୍କୁ ବ୍ୟବହାର କରିକି ରାଗକୁ କମ୍ କରିହୁଏ। ପୁରୀ କିମ୍ବା ଅନ୍ୟାନ୍ୟ ଜିନିଷକୁ ଛଣାଛଣି କରିସାରିବା ପରେ ଏକ ଟିସୁ ଯେପରିକି ଟିସୁ କି ଏକ ପ୍ଲେନ୍ ପେପର ପକାଇକି ରଖିବା ଉଚିତ। ଖବରକାଗଜ କି ଲେଖା ହେଇଥିବା କିଛି ପେପର ରଖିବା, କାହିଁକିନା ସେଇ କାଳିଟା ସେ ଖାଦ୍ୟ ଉପରକୁ ଚାଲି ଆସେ। ଏହାଦ୍ୱାରା କ୍ୟାନ୍ସର ରୋଗ ବି ହେଇପାରେ। ତ ସେଇ ପେପର ପ୍ଲେନ୍ ପେପର କି ଟିସୁ ପେପର ପକାଇକି ତାପରେ ରଖିପାରିବେ। ଏହାଦ୍ୱାରା ଅବଶିଷ୍ଟ ତେଲ ପୁରୀରେ ଲାଗିବ ନାହିଁ। ପୁରୀ ଛାଣି ସାରିଲା ପରେ ଯାହା ବି ସେ ପୁରୀରେ ଯେଉଁ ଅବଶିଷ୍ଟ ତେଲ ଥାଏ ତ ସେଇ ପେପର ଟାଣି ନେବ, ତେଲ ଭଲରେ ସେ ଅବଜର୍ଭ କରିନେବ। ରୋଷେଇ ଘରର ବେସିନ୍ ଏବଂ ଗ୍ୟାସ୍ ଚୁଲା ରୋଷେଇ ଘର ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ୱାସିଂ ପାଉଡ଼ର ମିଶାଇକି ସଫା କଲେ ଭଲରେ ସଫା ହୋଇଯାଇଥାଏ। ସୁରକ୍ଷିତ ରହିବା ପାଇଁ ରୋଷେଇ କରିସାରିବା ପରେ ଗ୍ୟାସ୍ ଚୁଲାକୁ ଅଫ୍ କରିକି ଗ୍ୟାସ୍ ସିଲିଣ୍ଡର ସୁଇଚ୍କୁ ମଧ୍ୟ ଅଫ୍ କରି ରଖିବା ଉଚିତ। ସମସ୍ତ ପ୍ରକାର ଡାଲି ଜାତୀୟ ଶସ୍ୟ ଯେମିତି ମୁଗ, ବିରି, ମସୁର, ହରଡ଼ ଇତ୍ୟାଦି ଏବଂ ବୁଟ, ମଟର ଇତ୍ୟାଦିକୁ ଜଲ୍ଦି ବତୁରାଇବା ପାଇଁ ଗରମ ପାଣି ବ୍ୟବହାର କରିବା ଉଚିତ। ଆପଣ ଥଣ୍ଡା ପାଣିରେ ବତୁରାଇବା ଅପେକ୍ଷା ଗରମ ପାଣିରେ ତାକୁ ବତୁରାନ୍ତୁ ତ ଜଲ୍ଦି ବତୁରିଯିବ। ଏହାଦ୍ୱାରା 2 ଘଣ୍ଟା ମଧ୍ୟରେ ସବୁ ଡାଲି ଜାତୀୟ ଖାଦ୍ୟ ବତୁରିଯିବ।